ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 13 ଜୁଲାଇ 2021, ମଙ୍ଗଳବାର। ଜୁଲାଇ 19ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ଲୋକସଭାରେ ମୌସୁମୀ ଅଧିବେଶନ। କୋଭିଡ କଟକଣାରେ ଶେଷ ହେଲା ଶ୍ରୀଗୁଣ୍ଡିଚା ଯାତ୍ରା। ସେବାୟତ, ପୁରୀବାସୀ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିନା ଭକ୍ତରେ ହେଲା ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନିର୍ଦ୍ଧାରିତ ସମୟ ପୂର୍ବରୁ ଶରଧାବାଲିରେ ଲାଗିଲେ ତିନି ରଥ। ଜୁଲାଇ 15 ପ୍ରଧାନମନ୍ତ୍ରୀଙ୍କ ବାରାଣସୀ ଗସ୍ତ। 15,000 କୋଟି ଟଙ୍କା ଯୋଜନା କରିବେ ଶିଳାନ୍ୟାସ। ଚଳିତ ବର୍ଷ ସେପ୍ଟେମ୍ବର 12 ତାରିଖରେ ଏନ୍ଇଇଟି ୟୁଜି ପରୀକ୍ଷା ହେବ। ପର୍ଯ୍ୟଟନରେ ସୃଷ୍ଟି ହେଲା ନୂଆ ଧାରା। ଭର୍ଜିନ୍ ଗାଲାକ୍ଟିକ୍ରେ 90 ମିନିଟର ଯାତ୍ରା କଲେ ରିଚାର୍ଡ ବ୍ରାନସନ୍। ଜିରୋ ଗ୍ରାଭିଟିରେ କଟାଇଲେ ସମୟ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା। ରାସ୍ତାରେ ବହିଗଲା ବନ୍ୟା ପାଣି। ଭାସିଗଲା ଦୋକାନ, ଘର ସହ ଏକାଧିକ କାର୍। ଆଜି ଆଠ ମୁଖ୍ୟମନ୍ତ୍ରୀ ସହ ମୋଦିଙ୍କ ବୈଠକ। କରୋନା ସଂକ୍ରମଣ ସ୍ଥିତି ଓ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ନେଇ ହୋଇପାରେ ଆଲୋଚନା। ଭାରତୀୟ ଏଜେନ୍ସିଗୁଡ଼ିକୁ ଝଟକା। ପଳାତକ ମେହୁଲ ଚୋକ୍ସିଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ବଜ୍ରପାତ ନେଲା 75 ଜୀବନ। ଉତ୍ତରପ୍ରଦେଶରେ 41, ରାଜସ୍ଥାନରେ 23, ମଧ୍ୟପ୍ରଦେଶରେ 11। ତୃଣମୂଳରେ ମିଶିବ ଶତ୍ରୁଘ୍ନ। ରାଜନୀତି ଛାଡ଼ିଲେ ରଜନୀକାନ୍ତ। ଡିଜେଲ, ପେଟ୍ରୋଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ବିରୁଦ୍ଧରେ 15 ଜୁଲାଇ ବାମପନ୍ଥୀଙ୍କ ଓଡ଼ିଶା ବନ୍ଦ ଡାକରା। ପାଖେଇ ଆସିଲାଣି ତୃତୀୟ ଲହର। ପର୍ଯ୍ୟଟନ ଓ ଧାର୍ମିକ ଯାତ୍ରାକୁ ନେଇ ଚେତାବନୀ ଜାରି କଲା ଆଇଏମ୍ଏ। ଓଜେଇଇର 2021 ପାଇଁ ପୁଣି ଥରେ ଫର୍ମ ପୂରଣ ଅବଧି ବଢ଼ିଛି। ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ ପାଠ୍ୟକ୍ରମ ପାଇଁ ଅନଲାଇନ୍ ଆବେଦନର ତାରିଖ ଘୋଷଣା କରାଯାଇଛି। ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ଜୁଲାଇ 26କୁ ବଢ଼ାଇ ଦିଆଯାଇଛି। ନମସ୍ତେ, ଭଲରେ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ।